ସରକାରୀ ଜାଗା ହଡପ କରି ପଞ୍ଚତାରକା ହୋଟେଲର ପରିକଳ୍ପନା। ନବରଙ୍ଗପୁର ଜିଲ୍ଲା ଉମରକୋଟ ମ୍ୟୁନିସିପାଲିଟି ଏବେ ଜମି ମାଫିଆଙ୍କ କବ୍ଜାରେ। ଉମରକୋଟ ମ୍ୟୁନିସିପାଲିଟି ଅଧୀନସ୍ଥ ୱାର୍ଡ ନମ୍ବର 2ରେ ଥିବା ସାହାରା ଅଫିସ ପାଖରେ ଏକ ବିରାଟ ପଞ୍ଚତାରକା ହୋଟେଲ ଆରମ୍ଭ ହେବ ବୋଲି ସାରା ସହରରେ ଚର୍ଚ୍ଚା ଜୋର ଧରିଛି। ସତ୍ୟାସତ ବୁଝିବାକୁ ଆମେ ଯାହା ଦେଖିଲୁ, ଆଖି ଖୋସି ହୋଇଗଲା ଭଳି। ହୋଟେଲ ପାଇଁ ଯେଉଁ ଜାଗାଟି ରହିଛି, ତାହା ସମ୍ପୂର୍ଣ୍ଣ ଭାବେ ଉମରକୋଟରୁ ରାୟପୁର ରାସ୍ତାକୁ ଲାଗି ରହିଥିବା ସରକାରୀ ଜାଗା। ଉମରକୋଟ ଅଞ୍ଚଳ ନବରଙ୍ଗପୁର ଜିଲ୍ଲାର ଏକ ପ୍ରମୁଖ ବ୍ୟବସାୟିକ ପେଣ୍ଠସ୍ଥଳୀ। ଏଠାରେ ଜାଗାର ମୂଲ୍ୟ ଓଡ଼ିଶାର ଅନ୍ୟ ସହର ଅପେକ୍ଷା ଢେର ଅଧିକ। କିନ୍ତୁ ପ୍ରଶାସନର ଅବହେଳା କିମ୍ବା ଅପାରଗତା, ସରକାରୀ ଜାଗାକୁ ମାଡ଼ି ବସି କିଛି ବ୍ୟବସାୟୀ ନିଜ ବେପାର ବଢ଼େଇ ଚାଲିଛନ୍ତି। ସରକାରୀ ଜାଗାରେ ଯଦି ଗରିବ ଲୋକ ଚାଳ ଛପର ଘରଟିଏ କରି ରହିବାକୁ ଚେଷ୍ଟା କରେ, ତା ଉପରେ ସମସ୍ତଙ୍କ ଆଖି। କିନ୍ତୁ ଅନ୍ୟପକ୍ଷରେ କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଭଳି ଜାଗାକୁ କିଛି ପ୍ରଶାସନିକ ଅଧିକାରୀ ଭିତିରିଆ ପକେଟ ଗରମ କରି ଟେକି ଦେଉଛନ୍ତି ଦଲାଲମାନଙ୍କୁ। ଏ ବିଷୟରେ ତହସିଲଦାର ତୁଳା ମୁଦୁଲିଙ୍କୁ ପଚାରିବାରୁ ସେ ଲୋକଙ୍କୁ ନୋଟିସ୍ ଦିଆଯାଇଛି, କାମ ବନ୍ଦ କରାଯାଇଛି ଓ ଆଗାମୀ ଦିନରେ ସରକାରୀ ଜାଗା ବୋଲି ବୋର୍ଡ ଲଗାଯିବ ବୋଲି କହିଛନ୍ତି। ଦେଖନ୍ତୁ, ସେଇଟା ଆମ ନଲେଜକୁ ଆସିଛି। ଆସିଲା ପରେ ଆମେ ନୋଟିସ୍ କରିକି ଷ୍ଟେ ଅର୍ଡ଼ର, ଆମେ ଅର୍ଡ଼ର ଦେଇଛୁ। ବର୍ତ୍ତମାନ ବି ସେ କାମ ବନ୍ଦ ଅଛି। ସେଇଟା ବ୍ୟବସ୍ଥା କରିବୁ। ସେଇଟା କରିନଥିଲୁ। ଏବେ ସେ ବୋର୍ଡ଼ ଗୋଟେ ମାରିବୁ। ସେଇଠି ମାରିକିନା ଆମେ ବଡ଼ ନୋଟିସ୍ ବୋର୍ଡ଼ ଗୋଟେ ମାରିବୁ। ସାର୍, ଆଉ ଗୋଟେ ଜିନିଷ। ସେଇଟା ଆର ଲିଷ୍ଟ କରିଛନ୍ତି, ତାର ବି ବ୍ୟବସ୍ଥା କରିବୁ। ଯିଏକି ନିହାତି ଗରିବ ଲୋକ, ତାଙ୍କର ବ୍ୟବସ୍ଥା କରିବୁ। ଏଠି କହି ରଖୁଛୁ ଯେ କିଛି ସରକାରୀ ବଡ଼ ଅଫିସରକୁ ମୋଟା ଅଙ୍କର ପାଉଣା ମିଳିଯାଇଥିବାରୁ କାମ କିଛି ଦିନ ପରେ ପୁଣି ଆରମ୍ଭ ହେବ ବୋଲି ମୃଦୁ ଗୁଞ୍ଜରଣ ସହରରେ ଚାଲିଛି। ଦେଖିବାକୁ ବାକି ରହିଲା, ତହସିଲଦାର କହିଥିବା କଥା ରଖିବେ ନା ଏହା ପାଣିର ଗାର ପରି ମିଳାଇଯିବ। ଉମରକୋଟରୁ ପ୍ରୀତିରଞ୍ଜନ ଦାସଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।